ଆମ ଗାଁରେ ଭାଇ ମୁଁ ଜଣେ ବ୍ଲଗର। हेलो एवरीवन, वेलकम टू माय न्यू ब्लॉग। सो आज मो वीडियो सकाଳେ ବନେଇ ପାରିଲିନି କ'ଣ ପାଇଁ କି ସବୁ ଭୟଙ୍କର ହଉଛି ପ୍ରିଜିପ୍ରି ହଉଛି, ତେଣୁକରି ମୁଁ ବାହାରିଛି। ମତେ 4 ମାସ ଭିତରେ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିବାର ଅଛି, ସକ୍ସେସ୍ ହେବାର ଅଛି। ସେଇଟା ପାଇଁ ବୋଲି ମୁଁ ପରିଶ୍ରମ କରୁଛି ଭାଇ, ମତେ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଏପଟ କୁହୁଡ଼ି ପୁରା ହେଇଛି, ଏପଟେ ବର୍ଷା ଝିପିରି ହଉଛି। ଆଉ ଫିର ବି ମୁଁ ବାହାରିଛି ଭିଡ଼ିଓ ବନେଇବା ପାଇଁ, କାରଣ ମୁଁ ପ୍ରମିସ୍ କରିଛି ନିଜକୁ ନିଜେ ଯେ 4 ମାସ ଭିତରେ ମୁଁ ଡେଲି ପୋଷ୍ଟ କରିବି, ଡେଲି ମାନେ ଡେଲି ଭିଡ଼ିଓ ବନେଇବି ଆଉ ଡେଲି ବ୍ଲଗ ବନେଇବି। ଆଉ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଏ 4 ମାସ ଭିତରେ ମୁଁ ସକ୍ସେସ୍ ହେଇପାରିବି, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଟାଇମ୍ ନ ମିଳିଲେ ବି, ଭଲ ନ ଲାଗିଲେ ବି ମୁଁ ବାହାରୁଛି ଭାଇ ଭିଡ଼ିଓ ବନେଇବା ପାଇଁ। କାରଣ ମୁଁ ଚାହୁଁଛି ଯେ ଏ 4 ମାସ ଭିତରେ ମୁଁ ଯେମିତି ବି ସକ୍ସେସ୍ ହେବାର ଅଛି। ଆପଣମାନେ ତ ଜାଣିଥିବେ, ଆଉ 2027ରୁ ନୂଆ ନିୟମ ହବ, ପୁରା 8000 ଘଣ୍ଟା ୱାଚ୍ ଟାଇମ୍। ସେଇଟା ମୁଁ କରିପାରିବିନି, ତେଣୁକରି ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ବନେଇବି, କଣ୍ଟିନ୍ୟୁ ବ୍ଲଗ୍ ବନେଇବି। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯାହା ପାଖରେ ବି ଏ ଭିଡ଼ିଓ ପହଞ୍ଚୁଛି ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିହାତି କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର ପର୍ପଜ୍ ହେଉଛି ଏଇଟା ଯେ ମୁଁ କେମିତି ଏ 4 ମାସ ଭିତରେ ମୁଁ ସକ୍ସେସ୍ ହେବାର ଅଛି। ଏ 4 ମାସ ଭିତରେ ମୁଁ ଯେମିତି ସକ୍ସେସ୍ ହେବି, ସେଟା ପାଇଁ ମୁଁ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓ ବା ସେଇଥିପାଇଁ ଯେ ମୁଁ ସକ୍ସେସ୍ ହେବି କେମିତି। ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ୟୁଟ୍ୟୁବର ହେବି। ଆଉ ଆମ ଗାଁରେ ଭାଇ ମୁଁ ଜଣେ ବ୍ଲଗର। ଆମ ଗାଁରେ କିଏ ବୋଲି ନାହିଁ ବ୍ଲଗର, ମୁଁ ଜଣେ ଅଛି। ଆଉ ଏ ବ୍ଲଗର ହେଇଛି ବୋଲି ମୁଁ ଆଗକୁ ବି ସକ୍ସେସ୍ ହେବି ବୋଲି ମୋର ଆଶା ଅଛି। ତ ଚାଲ ଭାଇ, ମୋତେ ସପୋର୍ଟ କରନ୍ତୁ। ଆଉ ମୋର ଚ୍ୟାନେଲର ନାଁ ହେଉଛି ଆନଶ୍ରିୟା ବ୍ଲଗ୍ସ। এই ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ପାଖରେ ବି ଭିଡ଼ିଓ ପହଞ୍ଚୁଛି ଗୋଟେ ଲାଇକ୍ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲ ସାଙ୍ଗମାନେ, ଆଉ ଗୋଟେ ବ୍ଲଗରେ ଦେଖା ହେବା।